ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସାବିତ୍ରୀ ବ୍ରତର ପୂଜା କରିପାରିଲିନି। ନୂଆ ଲୁଗାପଟା, ଶଙ୍ଖା ସିନ୍ଦୁର କିଛି ମୁଁ ପିନ୍ଧି ପାରିଲିନି, କାହିଁକି ନା କାଲି ରାତିରୁ ଶ୍ୱଶୁର ଘରୁ ଫୋନ୍ ଆସିଲା, ସାବିତ୍ରୀ ବ୍ରତ ଆମର ହବନି। କିଛି କଲି ନା, ଝିଅ ହାତର ଶାଢ଼ୀ, ଶଙ୍ଖା ସିନ୍ଦୁର ଭାଉଜଙ୍କ ଘରକୁ ପଠେଇଦେଲି। ସେ ଜଗନ୍ନାଥ ମନ୍ଦିରରୁ ପୂଜା କରି ଆଣି ତାଙ୍କ ଘରେ ରଖିବେ। ଏଠି କ'ଣ ହେଲା, ଇଏ ଡ୍ୟୁଟି ଗଲା ପରେ ମୁଁ ସାରା ଫଳମୂଳ ଧୋଇ ଧାଇକି ରଖିଦେଲି। ତାପରେ କିଚେନ୍ ପଶିଗଲି। କିଚେନ୍ ପଶିକି ଦେଖିଲା ବେଳକୁ କାଲି ରାତିର କ୍ଷୀର ବାହାରେ ରହିଯାଇଛି। ସେ ଛେନା ଫାଡ଼ିକି ରଖିଦେଲି। ଭାବିଲି ଏଇଥିରେ ମୁଁ ପଲଉ ବନେଇଦେବି। ତାପରେ କଳମ ଶାଗ ଥିଲା, ତାକୁ ଝାଡ଼ି ଝୁଡ଼ିକି ଧୋଇକି କ'ଣ କଲି ନା, କୁକରରେ ଚାଉଳ ପକେଇଦେଲି, ସେଥିରେ ଆଳୁ ଗୋଟେ ଦେଇଦେଲି ଓ ଷ୍ଟାଣ୍ଡ ଦେଇକି ମିଲଟକୁ ତା ଭିତରେ ପୁରେଇ ଏକା ସହିତ ଯେମିତି ହେଇଯିବ କମ୍ ସମୟରେ, ସେଇଥିଲାଗି ମୁଁ ଏହାରି ଭିତରେ ମିଲଟ, ୟାକୁ କୁଦ କହନ୍ତି, ତାକୁ ପକେଇକି ଏକା ସହିତ ଦୁଇଟାକୁ ଷ୍ଟିମ୍ ଲଗେଇ, ଯେତେ ପର୍ଯ୍ୟନ୍ତ ଭାତ ହେଉଛି ୟାରି ଭିତରେ ମୁଁ ଭେଣ୍ଡି ଧୋଇ ଧାଇକି ତାକୁ କାଟିଦେଲି। ଯେହେତୁ ଆଜି ସାବିତ୍ରୀ ବ୍ରତ, ରସୁଣ ପିଆଜ ପକେଇବିନି, ସେଇଥିପାଇଁ ମୁଁ ସୋରିଷ ତେଲରେ ଜିରା ଆଉ କଞ୍ଚା ଲଙ୍କା ପକେଇକି ତା ଭେଣ୍ଡିକୁ ଭାଜିଦେଲି। ତାପରେ ବାଇଗଣ ଭଜା ପାଇଁ କଢ଼େଇରେ ତେଲ ପକେଇ ଗରମ ହେବାକୁ ଦେଲି। ଏଠି ଗୋଟେ ବଡ଼ ବାଇଗଣକୁ ତାକୁ ଫାଳି ଫାଳି କରି କାଟିଦେଲି। ପକେଇକି ଲୁଣ ହଳଦୀ ଗୋଳେଇକି ତାକୁ ମିକ୍ସ କରିକି କଭର କରିକି ଛାଡ଼ିଦେବା। ଏଠି ଭେଣ୍ଡି ଉପରେ ଟିକେ ଚେରି ଟମାଟର ମୁଁ ପକେଇଦେଲି, ଟିକେ ଭଲ ଟିକେ ଖଟା ଟେଷ୍ଟ ଆସିବ, ଆଉ ଧଣିଆ ପାଉଡ଼ର, ବାସ୍ ଏତିକି। ତାରି ଭିତରେ ଆମର ଭାତ, ମିଲଟ ଆଳୁ ଯେଉଁ ସିଝିବାକୁ ଦେଇଥିଲେ, ସବୁ ରେଡ଼ି ହେଇଯାଇଛି। ତାକୁ ବାହାର କରିଦେବା। ମିଲଟ ବି ବହୁତ ବଢ଼ିଆ ସିଝିଯାଇଛି। ଆଉ ଟିକେ ପଲଉ ପାଇଁ हम କଢ଼ାଇ में ତେଲର ଜିରା, କଞ୍ଚା ଲଙ୍କା ପକାଇ ସାରିଲା ପରେ କଟି ହୋଇ ପନିପରିବା ପକାଇବା ଆଉ ଲୁଣ ପକାଇ ତାକୁ ଭାଜିଦେବା। ଭଜା ହେଇସାରିଲା ପରେ ଯେଉଁ ପନିର ଫାଡ଼ିକି ରଖିଥିଲେ, ତାକୁ ମ୍ୟାସ୍ କରିକି ପକାଇଦେବା। ଗରମ ମସଲା ପକାଇ ସାରିଲା ପରେ ଗୋଟେ କଟୋରୀ ମୁଁ ଭାତ ନେଇଛି, ତାକୁ ପକାଇକି ଭିତରେ କଳମ ଶାଗ ବି ଭଜା ହେଇଯାଇଛି। ଚାଲନ୍ତୁ ପ୍ଲେଟ୍ ରେଡ଼ି କରିବା। ମିଲଟ ପଲଉ, ବାଇଗଣ ଭଜା, କଳମ ଶାଗ, ଭେଣ୍ଡି ଭଜା, କିଛି କାକୁଡ଼ି କାଟିକି ନେଇଛି और ବିଟ୍ ରୁଟ୍ ସବୁ ଦେଲା ପରେ ଏଠି ଗୋଟେ ଲଙ୍କା ନେଇଛି, ତେଢ଼ା ଅଛି କିନ୍ତୁ ଭଲ ଅଛି। ତାପରେ କି ମୁଁ ଏଠି ବୁନ୍ଦି ରାଇତା ନେଇଛି, ତା ଦେହରେ ଟିକେ ଗାଜର ପକାଇ ଦେଇଛି। ସବୁଥିରେ ଟିକେ ଜିରା ପାଉଡ଼ର ପକାଇଦେବା। ଏଠି ଆଳୁ ଭର୍ତ୍ତା ରଖି ସାରିଲା ପରେ ଆମ୍ବ ଖଣ୍ଡେ ଦେଇଦେବା। ଲଞ୍ଚ ଥାଳି ରେଡ଼ି ହେଇସାରିଲା ବେଳକୁ ମୁଁ ସେତେବେଳକୁ ପୁରା ଥକିଗଲିଣି। ମନରେ ପଡ଼ିଲା, ମୁଁ ତ ପ୍ରସାଦ ବନେଇବି। ଭୋକ ତ ଲାଗୁନଥିଲା, କିନ୍ତୁ ଖାଇବା ତ ବହୁତ ଜରୁରୀ, ନେଇ ତ ଇଏ ଆସିଲେ ରାଗିବେ। ମୁଁ ସିଧା ଗଲି, ସାବୁଦାନାର କିଛି ଫଳମୂଳ ଯାହା ବି କାଟିବାର ଇଚ୍ଛା ହେଲା, କାଟି କୁଟିକି ପକେଇ ପକେଇ ଦେଲି। ଘଡ଼ି ଦେଖିଲା ବେଳକୁ ସେତେବେଳକୁ 1:30ଟା ହେଲାଣି। ମୁଁ ଡାକିଲି ଖାଇବା ପାଇଁ। ସବୁ ମିଶି ମାସି ଖାଇଦେଲୁ। ତାପରେ ପଳେଇଲୁ ଶୋଇବା ପାଇଁ। ଉଠିଲା ବେଳକୁ 5ଟା ବାଜିବା ନାହିଁ 15 ମିନିଟ୍ ବାକି ଅଛି। ମୁଁ ଉଠିକି ଡାବ ପାଣି ପିଇଲି।